ମ୍ୟାଡ଼ାମ୍ ଏବେ ଫୋରେନ୍ସିକ୍ ରିପୋର୍ଟ ଆସୁଛି, ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ ଦେଉଛି ଏବଂ ସେଥିରେ କୁହାଯାଉଛି ଯେ ସିମେନ୍ର କାହାର ତାକୁ ଡିଟେକ୍ଟ କରିହେବନି ବା ତାକୁ କହିହେବ ନାହିଁ। ଯଦି କହିହେବ ନାହିଁ ତାହେଲେ ରେପ୍ ହେଇଛି କି ନାହିଁ କେମିତି ପ୍ରମାଣିତ କରିବେ? ଇଏ ଆଉ ଏକ ବଡ଼ ଷଡ଼ଯନ୍ତ୍ରର ଖୁଲାସା ମ୍ୟାଡ଼ାମ। ଦେଖନ୍ତୁ, ଆମେ ତ ପ୍ରଥମରୁ ହିଁ କହିଛୁ ଯେ ଏସ୍ଆଇଟିକୁ ପଠା ହେଇଛି ଏଠି ଯେଉଁମାନେ ଦୋଷୀ, ପରୀର ମା, ଭିକ୍ଟିମ୍ର ମା, ଯେକୌଣସି କେସ୍ରେ ସବୁବେଳେ ଭିକ୍ଟିମ୍ର ପ୍ୟାରେଣ୍ଟସ୍ ବା ଭିକ୍ଟିମ୍ର ଯୋଉ ସର୍ଭାଇଭର୍ ମାନେ ରହିଛନ୍ତି ବା ଭିକ୍ଟିମ୍ ନିଜେ ଯାହା କହିବ ସେଇ ଦିଗରେ ହିଁ ଯିବା କଥା। ଆଚ୍ଛା, ସେମାନେ ସ୍ପଷ୍ଟ ଭାବରେ ଯେତେବେଳେ ନାଁ ନଉଛନ୍ତି ବାବୁଲି ନାୟକ, କାହ୍ନୁ ବେହେରା, ଡୁଗୁ ନାୟକ, ହାପି ନାୟକ, ବୈକୁନ୍ତ ରାଉତ, ଏଇ ନାଁ ଗୁଡାକ ସବୁ ନେଲା ପରେ ଏଇମାନଙ୍କୁ କାହିଁକି ତଦନ୍ତ ପରିସର ଭୁକ୍ତ କରାଯାଉନି? ପରୀର ମା ସ୍ପଷ୍ଟ ଭାବରେ କହିଛନ୍ତି ଯେହେତୁ ଏମାନେ ହଉଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କ ଲୋକ, ତାଙ୍କ ଏଗେନଷ୍ଟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଓଲଟା ତାଙ୍କୁ ସୁରକ୍ଷା ଦିଆହଉଛି। ଆଉ ପୋଲିସ ମଧ୍ୟ ଏସ୍ଆଇଟି ଯାହା ଆମେ ଭିଡିଓ ଫୁଟେଜରୁ ଦେଖୁଛୁ, ଏସ୍ଆଇଟି ଅରୁଣ ବୋଥ୍ରା ଏଇମାନଙ୍କୁ ଧରିକି ହିଁ ତଦନ୍ତଟାକୁ ନଉଛନ୍ତି ଗୋଟେ ଡାଇରେକ୍ସନରେ। ତ ତାଙ୍କର ଯିଏ ଅପରାଧୀ, ଅପରାଧୀଙ୍କ କଥାରେ ଏବେ ଇନଭେଷ୍ଟିଗେସନ ଚାଲିଛି। ଏଇଟା ତେଣୁ ସ୍ୱାଭାବିକ ଯେ କୋଉଠି କିଛି ଏଭିଡେନ୍ସ ନ ମିଳିଲା ବେଳକୁ ସରୋଜ ସେଠି ବିରୁଦ୍ଧରେ ସେଇଠି ପ୍ଲାଣ୍ଟ କରାହଉଛି। ଅରୁଣ ବୋଥ୍ରା କହିଲେ ଏଇଠି ଲେଗିଂ ବାହାରିବ, ଲେଗିଂ ବାହାରିଲା, ଏଇଠି ଟାୱେଲ ବାହାରିବ, ଏଠି ଟାୱେଲ ବାହାରିଲା, ଏଠି ହାଡ଼ ବାହାରିବ, ଏଠି ହାଡ଼ ବାହାରିଲା। ତ ଇଏ ଲିଡ୍ କରା ହଉଛି ଏଭିଡେନ୍ସ କୁ ଗୋଟେ ଡାଇରେକ୍ଟ। ଦ୍ୱିତୀୟ କଥା ହେଲା, ଏବେ ଯାଙ୍କେ ବି ଦୋଷୀର 164 କରାଯାଇ ନାହିଁ, ଯୋଉ ଅଭିଯୁକ୍ତ ଯାହାକୁ କହୁଛନ୍ତି ସରୋଜ ସେଠି, ବା ପରୀର ବାପା ମାଙ୍କର 161 ବି କରାଯାଇ ନାହିଁ। ତେଣୁ ଇଏ ଯୋଉମାନେ ଏଥିରେ ମୁଖ୍ୟ ୱିଟନେସେସ୍ ରହିଛନ୍ତି ବା ଏସ୍ଆଇଟି ଯାହାକୁ ଅକ୍ୟୁଜ୍ ବୋଲି କହୁଛି, ତାଙ୍କୁ ଲିଗାଲ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ ହେଇନି। ଇଏ ଇଲିଗାଲି ତାଙ୍କୁ ଖାଲି ଜୋର ଜବରଦସ୍ତି ଏମାନେ ଦୋଷୀ ବୋଲି ଗୋଟେ ସର୍କମଷ୍ଟାନ୍ସିଆଲ ସିନ୍ କ୍ରିଏଟ୍ କରୁଛନ୍ତି ଅରୁଣ ବୋଥ୍ରା, ତିଆରି କରାଯାଉଛି। ଇଏ କ୍ରାଇମ୍ ରିକ୍ରିଏସନ୍ ନୁହଁ, ଇଏ କ୍ରାଇମ୍ କ୍ରିଏସନ୍ ତିଆରି କରିକିରି ନୂଆ କୋଉ ପଟେ ହେଇଛି ଲୋକଙ୍କୁ ପ୍ରଭାବିତ କରିବା, ଯାହା ତଥ୍ୟ ପ୍ରମାଣ ଅଛି କୋର୍ଟରେ ଦିଅନ୍ତୁ, ତାହା ନ କରିକି ବାରମ୍ବାର ମିଡିଆ ଭିଡିଓ କନଫରେନ୍ସ କରିକିରି ଅରୁଣ ବୋଥ୍ରା କେବଳ ଜନମତକୁ ପ୍ରଭାବିତ କରିବା ପାଇଁ କି ଚାହୁଁଛନ୍ତି। ଯେହେତୁ ଜନମତ ସ୍ପଷ୍ଟ ଭାବରେ ଅରୁଣ ସାହୁ ଏବଂ ଅନ୍ୟାନ୍ୟ ବାବୁଲି ନାୟକଙ୍କ ବିରୁଦ୍ଧରେ ଯାଉଛି, ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି, ତେଣୁ ଗୋଟେ ଏମାନେ ଗୋଟେ ପ୍ରହେଳିକା କରିକିରି ସ୍କ୍ରିପ୍ଟେଡ ଗୋଟେ ଡ୍ରାମା କରିକିରି ଲୋକଙ୍କୁ ଭ୍ରମିତ କରିବା ପାଇଁ କି ଚେଷ୍ଟା କରୁଛନ୍ତି, ଏତିକି ତ ସ୍ପଷ୍ଟ। ତେଣୁ କୋଉ କଣ ତଥ୍ୟ ପ୍ରମାଣ ସେମାନେ ପାଇବେ? ସେମାନେ ତ ଲିଗାଲ ୱେରେ କୋର୍ଟ ଯାଉନାହାନ୍ତି ନା। ଆଚ୍ଛା, କାଲି ଆମେ ଯାହା ଶୁଣିବାକୁ ପାଇଲୁ ଗାଁ ଲୋକେ ଯାହା କହୁଛନ୍ତି ଯେ ଯୋଉ ପିଲାକୁ ବୁଲଉଥିଲେ ସରୋଜ ସେଠି କରିକିରି କ୍ରାଇମ ରିକ୍ରିଏସନ କରଉଥିଲେ, ସେ ପିଲା ସରୋଜ ସେଠି ନୁହଁ, ତା ବଡିରୁ ଯାହା ସେମାନେ ଦେଖୁଛନ୍ତି ଭିଡିଓରୁ କହୁଛନ୍ତି ଇଏ ସରୋଜ ସେଠି ନୁହଁ, ଇଏ କୋଉ ପୋଲିସ ଅଫିସରକୁ ଏମାନେ କି ବା ପୋଲିସ କନଷ୍ଟେବଲକୁ ସରୋଜ ସେଠିର ଡ୍ରେସ୍ ପିନ୍ଧେଇକି ଆଣିକି ବୁଲଉଛନ୍ତି ଗାଁରେ ଦେଖେଇବା ପାଇଁ କି। ତାପରେ ଆମେ ଯାହା ଦେଖିଲୁ ଭିଡିଓରୁ, ଅରୁଣ ବୋଥ୍ରା ନିଜେ ଆଙ୍ଗୁଠି ଦେଖେଇକିରି ଇଣ୍ଡିକେଟ କରଉଛନ୍ତି, ସେ ପିଲା ବି କିଛି କହିପାରୁନି। ତେଣୁ କଣ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଅରୁଣ ବୋଥ୍ରା ହିଁ ଏଇ ଗୋଟେ ୱେରେ ଦିଗରେ ଏଇ ତଦନ୍ତକୁ ନବାକୁ ଚେଷ୍ଟା କରୁଛନ୍ତି, ଆଉ ଆଶା କରୁଛନ୍ତି ଯେ ଓଡ଼ିଶାବାସୀ ଏଟାକୁ ବିଶ୍ୱାସ କରିବେ। ଏଟାକୁ କେହି ନା ଲୋକେ ବିଶ୍ୱାସ କରିବେ ନା କୋର୍ଟ ବି ବିଶ୍ୱାସ କରିବ। ଲେଖାଶ୍ରୀ ମ୍ୟାଡ଼ାମ, ତାହେଲେ ଏଇଠି ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ପରୀକୁ ନାୟ କେମିତି ମିଳିବ? ଯଦି ଦୋଷୀ ଯିଏ ପ୍ରମାଣିତ ହେଇପାରିବନି, ଯଦି ଆଉ କାହାକୁ ଦୋଷୀ ବୋଲି ସଜାଇବା ପାଇଁ ଷଡ଼ଯନ୍ତ୍ର ହବ, ତାହେଲେ ପରୀକୁ ନାୟ କେମିତି ମିଳିବ? ଦେଖନ୍ତୁ, ଗୋଟିଏ ମାଧ୍ୟମ ଆମେ ଯୋଉଟା ମୂଳରୁ ହିଁ କହିଥିଲୁ, କାରଣ ଆମକୁ ଏସବୁ ଆଶଙ୍କା ଥିଲା, ଆମେ ଜାଣିଥିଲୁ ଯେ ରାଜ୍ୟ ସରକାର ଅତୀତରେ କୁନ୍ଦୁଲି କେସ୍ରେ ବି ସେମିତି ଗୋଳେଇଦେଲେ, ଏମିତି ଗୋଳେଇଦେଲେ ଆଜି ଯାଙ୍କେ ବି ପ୍ରମାଣିତ ହେଇପାରିଲାନି ଯେ ତା ସହିତ ଦୁଷ୍କର୍ମ ହେଲା କି ନହେଲା, ଝିଅ ଲାଷ୍ଟକୁ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ଗଲା, ଆଖି ଆଗରେ ଦେଖିଲେ ସେଟା 4-5 ମାସ କାଳ ଏଇ ଜିନିଷ ଆମ ଆଖି ଆଗରେ ଖେଳିଲା ଯୋଉ ସବୁ ସିନ୍। ତାପରେ ଇତିଶ୍ରୀ କଥାରେ ଦେଖନ୍ତୁ, 2.5 ବର୍ଷ ପରେ ସିବିଆଇକୁ ଦେଲେ, ସେତେବେଳକୁ ତଥ୍ୟ ପ୍ରମାଣ ସବୁ ନଷ୍ଟ। ବେବିନା କେସ୍ରେ ଦେଖନ୍ତୁ, ଇଏ ସବୁକୁ ଏ ରାଜ୍ୟ ସରକାର ଏମିତି ଗୋଳିଆ ମୋଳିଆ କରନ୍ତି କାହିଁକି? ତାଙ୍କ ଲୋକ ହିଁ ଏଥିରେ ଦୋଷୀ, ଯେହେତୁ ଶାସକ ଦଳର ଲୋକ ସମ୍ପୃକ୍ତ ରହିଛନ୍ତି ସେମାନେ ଏମାନଙ୍କୁ ଏସବୁକୁ ଗୋଳାନ୍ତି। ତେଣୁ ଆମର ମୂଳରୁ ସିବିଆଇ ତଦନ୍ତ କରାଯାଉ, ଆଉ ଯୋଉ ମନ୍ତ୍ରୀ ୟାକୁ ସବୁ ଦିଗହରା କରୁଛନ୍ତି ଅରୁଣ ସାହୁ, ତାଙ୍କୁ ବହିଷ୍କାର ଆଗ କରାଯାଉ। ଗୋଟେ ଲୋକଟେ ଯେତେବେଳେ ମନ୍ତ୍ରୀ ପଦରେ ରହିବ, ତା ବିରୁଦ୍ଧରେ କୋଉ ପୋଲିସ ଅଫିସର ଯିବ, କେମିତି ଯିବ? ପୁଣି ସେଇ ପୋଲିସ ଅଫିସର ଯିଏ ନିଜେ କହୁଛି ଯେ ମୋର ମୋ ସରକାରକୁ ଭୟ ଅଛି, ତମ କଳି ଲଗାନି ମୋ ଭିତରେ, ମୋର ଭଲ ସମ୍ପର୍କ ସରକାରଙ୍କ ସହିତ, ମୋର ଖରାପ ସମ୍ପର୍କ ହେଲେ ମତେ ସେମାନେ କାମ ଦେବେନି, ଆଉ କଣ ବାକି ରହିଲା କହୁନାହାନ୍ତି? ସବୁ ତ ଲୋକଙ୍କ ଆଗରେ ମାନେ ଓପନ ଆଣ୍ଡ ସର୍ଟ କେସ୍, ଲୋକଙ୍କ ଆଗରେ ସବୁ ତଥ୍ୟ ରହିଛି। ତେଣୁ କେମିତି ରାଜ୍ୟ ସରକାର ଏଠି
ଲୋକଙ୍କୁ ନ୍ୟାୟ ଦବାରେ ବିଫଳ କେବଳ ନୁହଁ, ନ୍ୟାୟ ନ ଦବା ପାଇଁ ଯୋଉ ବାଟକୁ ଆଡୁଛନ୍ତି ଆମେ ଦେଖୁଛୁ। କିନ୍ତୁ ସିବିଆଇ ତଦନ୍ତ ଯଦି ହବ ତାହେଲେ ନିଶ୍ଚିତ ଭାବରେ ଏଇଟା ଏହାର ଖୁଲାସା ହେଇପାରିବ, ପୁରା ସବୁ ସତ ସତ ସବୁ ବାହାରିଯିବ। ନିହାତି, ବହୁତ ବହୁତ ଧନ୍ୟବାଦ ଲେଖାଶ୍ରୀ ମ୍ୟାଡମ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ଏ ଡିମାଣ୍ଡ ରହୁଛି ବିଜେପିର। ତା ସହିତ ସେ ଯେଉଁ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଯେ ଯାହାକୁ ଡେମୋ ପାଇଁ ନିଆଯାଇଥିଲା ଶୁଣାଯାଉଛି ସେ ସରସ୍ୱତୀ ନୁହଁ ବୋଲି।